ସୁ ତ ପ୍ରତାପ ଷଡ଼ଙ୍ଗୀ ଆପଣ ଟିକିଏ ଉତ୍ତର ରଖନ୍ତୁ ଯେତିକି ସମୟ ପ୍ରଧାନମନ୍ତ୍ରୀ ନିଜ ଅଭିଭାଷଣ ରଖିଲେ ମୂଳ ପ୍ରସଙ୍ଗ ଉପରେ କମ୍ କହିଲେ ଏବଂ ସମୟ ଅପଚୟ କଲେ ବୋଲି ଅଭିଯୋଗ କଂଗ୍ରେସ କରୁଛି ଏକ ପଦମର୍ଯ୍ୟାଦା ଉପରେ ସଚେତନ ହେଲେନି ଦୁଇ ପ୍ରସଙ୍ଗକୁ ଗୁରୁତ୍ୱ ଦେଲେ ନାହିଁ ଯେଉଁ ପ୍ରଶ୍ନ ଆସିଥିଲା ତାର ଉତ୍ତର ରଖିଲେନି କ'ଣ କହିବେ ଦେଖନ୍ତୁ ଏ ଅଭିଯୋଗ ଅତ୍ୟନ୍ତ ନିରାଧାର ମାନ୍ୟବର ପ୍ରଧାନମନ୍ତ୍ରୀ ତାଙ୍କ ଭାଷଣରେ ରାଷ୍ଟ୍ରପତିଙ୍କର ମାନବର ରାଷ୍ଟ୍ରପତିଙ୍କର ଭାଷଣର ସମସ୍ତ ବିନ୍ଦୁକୁ ସ୍ପର୍ଶ କରିକି କହିଛନ୍ତି କିନ୍ତୁ ମୂଳ କଥା ହେଉଛି ଆପଣ ଧରନ୍ତୁ ମୋ ସାର୍ଟଟା ଧଳା ତାକୁ ଚାହିଁଲେ ଗେରୁଆ ରଙ୍ଗ କରିପାରିବେ କିନ୍ତୁ ଯାହାର ନୀଳ ରଙ୍ଗର ସାର୍ଟ ତାକୁ ହଳଦିଆ ରଙ୍ଗ ଗେରୁଆ ରଙ୍ଗ କରିବା ତାକୁ ପୁଣି ଧଳା କରିବାକୁ ପଡ଼ିବ ସେ ପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀ ଯେଉଁ ମିଥ୍ୟାରୋପ କରାଯାଇଥିଲା କଂଗ୍ରେସ ତରଫରୁ ତାକୁ ଖଣ୍ଡନ କରିବା ପାଇଁ ଅତ୍ୟନ୍ତ ଶାଳୀନତାର ସହିତ କିଛି କଥା କହିଲେ କିନ୍ତୁ ଯେପରି ସେମାନେ ଉଗ୍ର ହୋଇକି ଆକ୍ରମଣ କରୁଥିଲେ ବିଲକୁଲ ପ୍ରସଙ୍ଗ ଭିତରକୁ ନ ଯାଇକିରି राहुल गांधी महोदय कहिले राहुल गान्धी बहिले कि कारु आणले गणेश नै राहुल गान्धी प्रसङ्गको नआसिरी गे जा बरगानिम निज दोष देखा मान्य प्रधानमन्त्री कहिले आदिवासी महिला जन भारत राष्ट्रपति गौरव कहले ଏଥିରେ କଣ ଗଣେଶ୍ୱର ଭାଇ କଂଗ୍ରେସ ପାର୍ଟି ଗୌରବ ଅନୁଭବ କରୁନାହାନ୍ତି ତାଙ୍କ ସମୟରେ ଆଦିବାସୀ ମୂଳକ କରିପାରୁନଥିଲେ ଏଟା କଲେ ଦ୍ୱିତୀୟ କଥା ହେଲା କହିଲେ ଯେ ଏଇ ଘଟଣାଟା ପ୍ରେରଣାଦାୟକ ଏଥିରେ କଣ ତାଙ୍କୁ ପ୍ରେରଣା ଆସୁନି ସାରା ଦେଶ ପ୍ରେରିତ ହୋଇଛି ତୃତୀୟ କଥା କହିଲେ ଯେ ମହାମାରୀ ସମୟରେ ଯେତେବେଳେ ବିଶ୍ୱ ଖଣ୍ଡିତ ହେଇଯାଇଥିଲା ଯେତେବେଳେ ଭୟଙ୍କର ଯୁଦ୍ଧ ପରିସ୍ଥିତି ଥିଲା ଗୋଟେ ପ୍ରତିକୂଳ ପରିସ୍ଥିତି ଭିତରେ ଯେତେବେଳେ ଅନେକ ବଡ ବଡ ଦେଶର ବିତ୍ତଶାଳୀ ଦେଶର ଅର୍ଥନୀତି ଏବଂ ସାରା ସମାଜ ବ୍ୟବସ୍ଥା ଧରାଶାୟୀ ହେଇଯାଇଥିଲା ସେ ସମୟରେ ଭାରତ ବର୍ଷ ଏ ପ୍ରତିକୂଳ ପରିସ୍ଥିତିରେ କୋଭିଡକୁ ବେଷ୍ଟ ମ୍ୟାନେଜମେଣ୍ଟ କରିକିରି ଆଜି ବି ନିର୍ମାଣ ପଥରେ ନବନିର୍ମାଣ ପଥରେ ଆଗେଇ ଚାଲିଛି ଗୋଟେ ରାଷ୍ଟ୍ରର ନାଗରିକ ଭାବରେ ନେତା କଥା ଛାଡି ଦିଅନ୍ତୁ ସାଧାରଣ ନାଗରିକ ଭାବରେ ଯିଏ ଯେଉଁ ଦଳର ହଉ ସେମାନେ ଏଥିରେ ଗୌରବର ଅନୁଭବ କରିବା କଥା ଯେତେବେଳେ ପାକିସ୍ତାନକୁ ପରାସ୍ତ କରିଦିଆଗଲା ଉଣେଇଶହ ଏକସ୍ତରି ମସିହାରେ ସେ ସମୟରେ ତତ୍କାଳୀନ ପ୍ରଧାନମନ୍ତ୍ରୀ

ଗଣେଶ ବାବୁ ତ କହିବି ଯାହା ପ୍ରତାପ ବାବୁ କହିଲେ ସେ କହିବେ ଆପଣ ଟିକିଏ ଏଇ ଅଠାଶୀ ମିନିଟ୍ର ଅଭିଭାଷଣରୁ ପ୍ରସଙ୍ଗ କଥା ପ୍ରସଙ୍ଗ ଏଇଠି କଂଗ୍ରେସ ଅଭିଯୋଗ କରୁଛି ପ୍ରସଙ୍ଗରେ ସେ ରହିଲେ ନାହିଁ ପ୍ରସଙ୍ଗ ଥିଲା ନା ନାହିଁ ଏବଂ ଗତକାଲି ରାହୁଲ ଗାନ୍ଧୀ ଯେଉଁ କଥା କହିଥିଲେ ପ୍ରସଙ୍ଗ କେତେ ଥିଲା ଅର୍ଥାତ୍ ରାଷ୍ଟ୍ରପତିଙ୍କ ଅଭିଭାଷଣ ଉପରେ ରାହୁଲ ଗାନ୍ଧୀଙ୍କ ମନ୍ତବ୍ୟ ବା ଭାଷଣ କନସନ୍ଟ୍ରେଟ୍ ଥିଲା ଫୋକସ୍ ଥିଲା ନା ଟିକିଏ ଡିରେଲ୍ ହେଇଯାଇଥିଲା দেখু যদি আপোন দেখিবলৈ আপোনালোকৰ যি ৰাজনৈতিক দল বৰ্তমান প্ৰধানমন্ত্ৰী যোন হিচাপে তাৰ বক্তব্য ৰখিলে সুই তিনিটা জিনিছ স্পষ্ট ওলায় গোটেইটো হ'ব যে তাৰ কথাৰে দৃঢ়তা থাকিলৰ আত্মবিশ্বাস বহুত ষ্ট্ৰং ছিল চৰকাৰৰ যোন সফলতা এখন সেই যোন ভাবুকি সেই জিনি বহুত বলিষ্ঠ ভাৱে উপস্থাপন কৰিলে দ্বিতীয়তে আপোনাৰ বিৰোধী দল যদি দেখিব নিশ্চিতভাৱে আপোনালোকৰ গোটেই ডেমোক্ৰেছিৰে আপোনাৰ শাসক দল বিৰোধী দল উভয়ৰ ব্য়পক ভূমিকা ৰৰোধী দল তৰকাৰক কেমিতি অসুবিধাৰে পকাইবে তুণু সেই হিচাপে সেনেক প্ৰসংগ সবু ৰখি ৰাহুল গান্ধীকৰ বক্তব্য যোনভাল ভাৱেৰে

ସାଧାରଣ ନିର୍ବାଚନ ଏବଂ ଏହି ଯେଉଁ ଷ୍ଟେଟ୍ ଇଲେକ୍ସନ୍ ବର୍ତ୍ତମାନ ସବୁ ଆସୁଛି ୟାକୁ ଯଦି ଆପଣ ଆଖି ଆଗରେ ଦେଖିବେ ତାହେଲେ ପ୍ରଧାନମନ୍ତ୍ରୀ ମୋଦି ତାଙ୍କର ଯେଉଁ ଭ୍ୟୁ ପଏଣ୍ଟ ଅଛି ଏବଂ ତାଙ୍କର ସରକାରର ଯେଉଁ ସଫଳତା ସେହି ଜିନିଷକୁ ବହୁତ ବଳିଷ୍ଠତାର ସହିତ ସେ ଉପସ୍ଥାପନ କରିଥିଲେ ବର୍ତ୍ତମାନ କଥା ହେଉଛି ଯେ ଅପୋଜିସନ୍ ସମାଲୋଚନା କରିବାଟା ସ୍ୱାଭାବିକ ଅପୋଜିସନ୍ ତାଙ୍କର ସରକାରଙ୍କର ଭୁଲ ତ୍ରୁଟି ଏବଂ ସରକାରକୁ ହରଣ ଘଡ଼ାରେ ପକାଇବା ପାଇଁ ଯେଉଁ ଯେଉଁ ପ୍ରସଙ୍ଗ ଉଠାଇବା କଥା ଅପୋଜିସନ୍ ତାର ଉଠଉଛନ୍ତି କିନ୍ତୁ ଭର୍ଚୁଆଲି ଆପଣଙ୍କର ଦେଖିବେ ଆଗାମୀ ଦିନ जज लोक हि लो डिसाइड करेंगे क्या कथ कथा भूल किंतु गोटे जोटा प्रधानमंत्री जो जिन गुड़ा हूँ गोटे तो हूँ यूपीए गवर्नमेंट को टार्गेट सीपीएस यूपीए एवं से समय हाँ। सेटा से बहुत निराशजनको कहते हैं जो सरकार चली डिकेड हूँ भारत डिकेड बोली जस्टिफिकेशन हिसाब से ପ୍ରସଙ୍ଗ ଉତ୍ଥାପନ କରିଛନ୍ତି ଯେଉଁଟା ଯଥା ଆପଣଙ୍କର ଯେଉଁଟା ଏଇ ଯେଉଁ ବର୍ତ୍ତମାନ ସାରା ଦେଶରେ ପୋଷ୍ଟ କୋଭିଡ଼୍ ଯେଉଁ ଆର୍ଥିକ ସଙ୍କଟ ସୃଷ୍ଟି ହୋଇଛି ସେ ଭିତରେ ବି ଇଣ୍ଡିଆ ଗୋଟେ ଥାର୍ଡ଼ ମାନେ ଫିଫ୍ଥ ଲାର୍ଜେଷ୍ଟ ଇକୋନୋମି ହିସାବରେ ରହିଛି ତେଣୁ ଭାରତର ଯେଉଁ ମ୍ୟାନେଜମେଣ୍ଟ କେତେ ସଫଳତାର ସହିତ ଭାରତ ବିଭିନ୍ନ ଜିନିଷ ଗୁଡ଼ାକ ହ୍ୟାଣ୍ଡେଲ୍ କରୁଛି ସେ ଜିନିଷ ଗୁଡ଼ାକ ସେ ଉଲ୍ଲେଖ କରିଛନ୍ତି